ମମିତା ହତ୍ୟାକାଣ୍ଡର ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଛି। ଯେତେବେଳେ ସବୁ ତଥ୍ୟ ପ୍ରମାଣ ନଷ୍ଟ ହୋଇସାରିଲା ତାପରେ ଯାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକୋଇଶ ଦିନ ପରେ ବାହାରକୁ ବାହାରିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇ ଭବାନୀପାଟଣା ମଞ୍ଚରେ ନିଜ ସହିତ ସ୍ଥାନ ଦେଲେ। ଯଦି ସେମିତି ନୁହେଁ ତେବେ ଦିବ୍ୟଶଙ୍କର ଏକୋଇଶ ଦିନ କାହିଁକି ଲୁଚିକି ରହିଲେ? ବାରିପଦା ପ୍ରୋଗ୍ରାମରୁ ତାଙ୍କୁ କାହିଁକି ଦୂରେଇ ରଖାଯାଇଥିଲା? ଆଜି ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଜେପି ତରଫରୁ ଏହା କୁହାଯାଇଛି। ବିଜେପି ମୁଖପାତ୍ର ଗୋରଖ ମହାପାତ୍ର କହିଲେ ଯେ ଯେହେତୁ ସବୁ ପ୍ରମାଣ ନଷ୍ଟ କରିଦିଆଯାଇଛି ତେଣୁ ସେମାନେ ତଥ୍ୟ ପ୍ରମାଣ ଖୋଜିବା ପାଇଁ ଆମକୁ କହୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ତଥ୍ୟ ପ୍ରମାଣ ଖୋଜିବା କାମ ପୋଲିସର ଆଉ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ। ଏମିତିରେ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପୋଲିସ ପକ୍ଷେ ସମ୍ଭବ ନୁହେଁ। ସେମାନେ କହିବା ସ୍ୱାଭାବିକ, ତଥ୍ୟ ସବୁ ପ୍ରମାଣ ସବୁ ନଷ୍ଟ କରିଦେଇଛନ୍ତି। ଯଦି ତଥ୍ୟ ପ୍ରମାଣ ନଷ୍ଟ ନ କରିଥିଲେ ଏକୋଇଶ ଦିନ ପର୍ଯ୍ୟନ୍ତ କାହିଁକି ଦିବ୍ୟଶଙ୍କର ବାବୁ ଚୁପ୍ ରହିଲେ? ଯଦି ଅସୁବିଧା ନଥିଲା ବାରିପଦା ଷ୍ଟେଜକୁ କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ନେଲେ ନାହିଁ? ତଥ୍ୟ ପ୍ରମାଣ ନଷ୍ଟ ହୋଇ ସାରିଲା ତାପରେ ତାଙ୍କୁ ଧରିକିରି ଗଲେ ସୁରକ୍ଷା ଦେବା ପାଇଁ ତାଙ୍କୁ କଳାହାଣ୍ଡି ନେଇକି ଗଲେ। ତେଣୁ ତଥ୍ୟ ପ୍ରମାଣ ନଷ୍ଟ କରିସାରିଲା ପରେ ସେ ବାଧ୍ୟ ହୋଇକିରି କହିବେ ତଥ୍ୟ ପ୍ରମାଣ ଦିଅନ୍ତୁ, ତଥ୍ୟ ପ୍ରମାଣ ତ ପୋଲିସ ଦେବ, ଆମେ କ'ଣ ଦେବୁ? ଗତକାଲି ବିଜେଡି କହିଥିଲା ଯେ ଯଦି ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ତଥ୍ୟ ପ୍ରମାଣ ଅଛି ତାକୁ ନେଇ ସେମାନେ କୋର୍ଟକୁ ଯାଇପାରନ୍ତି। ଏହି ପରିପ୍ରେକ୍ଷୀରେ ଏକ ପ୍ରଶ୍ନର ଉତ୍ତରରେ ଗୋଲକ ମହାପାତ୍ର ଆଜି ଏହା କହିଛନ୍ତି, ଏକ ରାଜନୈତିକ ଦଳ ହିସାବରେ ଆମେ ସବୁ ପ୍ରସଙ୍ଗରେ ରାଜନୈତିକ ଲଢ଼େଇ ଲଢ଼ିବୁ, ମମତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ସେପଟେ କଂଗ୍ରେସ ମଧ୍ୟ ମମିତା ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର ନ କରାଯାଇଛି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦେଇନାହାନ୍ତି ସେହି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା କଂଗ୍ରେସ କହିଛି। ଦରକାର ପଡ଼ିଲେ ସିବିଆଇ ତଦନ୍ତ ଦାବି କରି କଂଗ୍ରେସ କୋର୍ଟକୁ ଯିବ ବୋଲି କହିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଗିରଫଦାରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ କଂଗ୍ରେସ ଆଜି ରାଜ୍ୟରେ 6 ଘଣ୍ଟିଆ ହରତାଳ ପାଳନ କରିଛି। ଅବଶ୍ୟ କଂଗ୍ରେସ ପ୍ରଥମେ ବନ୍ଦ ଡାକରା ଦେଇଥିଲା, କିନ୍ତୁ ହାଇକୋର୍ଟ ମନା କରିବା ପରେ କଂଗ୍ରେସ ହରତାଳ ପାଳନ କରିଥିଲା। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବି ଶୈଳ ବନ୍ଦ ସଫଳ ହୋଇଥିବା ଦାବି କରି କହିଛନ୍ତି, ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ।